ଏହି ଘଟଣାଟି 1912 ମସିହାର ଏକ ବୃହତ୍ ଜାହାଜ ଟାଇଟାନିକ୍, ଯାହାକୁ ନର୍ଥ ଆଟଲାଣ୍ଟିକ୍ ମହାସାଗରର ବରଫ ଆବୃତ ଜଳରାଶିରେ ଭସାଇ ଦିଆଗଲା। ଆଉ ଏଇ ଟାଇଟାନିକ୍ ଜାହାଜ ମନୁଷ୍ୟ ସମାଜର ସବୁଠାରୁ ମହତ୍ ଉପଲବ୍ଧି ଥିଲା। ସେହି ଜାହାଜର ନିର୍ମାତାମାନେ ଥରେ ଗର୍ବ ଓ ଅହଙ୍କାର ସହ କହିଲେ ଯେ ଯଦି ଈଶ୍ୱର ସ୍ୱୟଂ ଆସିଯିବେ ନା, ତଥାପି ଜାହାଜଟି ବୁଡ଼ିବ ନାହିଁ। କି ସେହି ଜାହାଜରେ ସବୁ ପ୍ରକାର ଏକ୍ସପେନ୍ସିଭ୍ ଆଉ ଲକ୍ଜରିୟସ୍ ଆରେଞ୍ଜମେଣ୍ଟ ଓ ସବୁ ପ୍ରକାରର ଆପଦକାଳୀନ ବ୍ୟବସ୍ଥା କରାଯାଇଥିଲା। 1912 ମସିହା ଏପ୍ରିଲ 10 ତାରିଖରେ ଟାଇଟାନିକ୍ ଏହାର ପ୍ରଥମ ଜଳଯାତ୍ରା ଆରମ୍ଭ କଲା। ଆଉ ପ୍ରାୟ 2-3 ଦିନ ପରେ ଓସିଆନ୍ ଲାଇନ୍ ରେଡ଼ିଓ ଦ୍ୱାରା ଏହାକୁ ଗମ୍ଭୀର ଓ ଚେତନାପୂର୍ଣ୍ଣ ସିଗ୍ନାଲ ପଠାଗଲା। ଆଉ 14 ଏପ୍ରିଲ 1912 ମସିହାରେ ଟାଇଟାନିକ୍ ଜାହାଜକୁ 6ଟି ମେସେଜ ପଠାଗଲା ଯେ ଆଗରେ ବରଫର ଚଟାଣ ଅଛି। ଆଉ ଲଗାତାର ଏହି ସିଗ୍ନାଲ ଦିଆଯାଇଥିଲା। କିନ୍ତୁ ଜାହାଜର କ୍ୟାପ୍ଟେନ୍ ଏହି କଥାକୁ ନ ମାନି ଅଣଦେଖା କରି ଆଗକୁ ବଢ଼ି ଚାଲିଲେ। ସେ ଭାବିଲେ ସେ ବରଫର ଚଟାଣ ଯଦି ଆଗକୁ ଆସିବ ତାହେଲେ କଟେଇକି ନେଇଯିବ। ଆଉ ସମୟ ବଢ଼ିବା ସହ ଜାହାଜର ଗତି ମଧ୍ୟ ବଢ଼ୁଥିଲା। ଆଉ ସୂଚନା ଅନୁସାରେ ହଠାତ୍ ବରଫର ଚଟାଣ ଜାହାଜର ସାମ୍ନାକୁ ଆସିଲା। ଆଉ ସେମାନେ ଯେତେ କଣ୍ଟ୍ରୋଲ କରିବାକୁ ଚାହିଁଲେ ବି ଜାହାଜ କ୍ଷିପ୍ର ଗତିରେ ଥିବାରୁ ଆଉ କଟେଇ ପାରିଲେନି, ଯାହାଫଳରେ କି ଜାହାଜର ଅଗ୍ରଭାଗରେ ଛିଦ୍ର ସୃଷ୍ଟି ହେଲା। ଆଉ ଧୀରେ ଧୀରେ ଜାହାଜ ଭିତରକୁ ଜଳ ପ୍ରବେଶ କରିବାକୁ ଲାଗିଲା। ଠିକ୍ ରାତି 11:40ରେ ଟାଇଟାନିକ୍ ଜାହାଜ ବୁଡ଼ିବାକୁ ଆରମ୍ଭ କଲା। ଆଉ 2:20 ପାଖାପାଖି ଟାଇଟାନିକ୍ ଜାହାଜ ଟୋଟାଲ ସମ୍ପୂର୍ଣ୍ଣ ବୁଡ଼ିଗଲା। ଆଉ ଯେଉଁ ପାଣିରେ ଜାହାଜଟି ବୁଡ଼ିଥିଲା ସେ ପାଣିର ଟେମ୍ପରେଚର ପାଖାପାଖି 2 ଡିଗ୍ରୀ ସେଲସିୟସ୍ ଥିଲା, ଯାହାକି ଜଣେ ସାଧାରଣ ମନୁଷ୍ୟ ପକ୍ଷେ 20 ମିନିଟ୍ରୁ ଅଧିକ ତିଷ୍ଠି ରହିବା ଅସମ୍ଭବ ଅଟେ। ଆଉ ସେଇ ଜାହାଜରେ ସେଇ ରାତିରେ ପ୍ରାୟ 1517 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ଆଉ ଆଜି ଏ ସଂସାରର ଛବି କିଛି ଏମିତି ଅଟେ। ଆଜି ଲୋକମାନେ କ୍ଷିପ୍ର ଗତିରେ ଆଗକୁ ବଢ଼ି ଚାଲିଛନ୍ତି, ଏକଥା ନ ଜାଣିକି ଯେ ଆଗକୁ କେତେ ବିପଦର ସମ୍ମୁଖୀନ ହେବେ। ଯେମିତି ଟାଇଟାନିକ୍କୁ ବହୁତ ପ୍ରକାର ୱାର୍ଣ୍ଣିଂ ଦିଆଯାଇଥିଲା, ସେହି ପ୍ରକାରରେ ଆଜି ଖ୍ରୀଷ୍ଟିଆନମାନଙ୍କୁ ଓ ସମଗ୍ର ଦୁନିଆକୁ ସେହି ପ୍ରକାର ୱାର୍ଣ୍ଣିଂ ଦିଆଯାଉଛି। ବାଇବେଲରେ ଲେଖାଯାଇଥିବା ଭବିଷ୍ୟତବାଣୀ ଗୁଡ଼ିକ ଆଜି ଆମ ଆଖି ସାମ୍ନାରେ ପୂରଣ ହେଉଥିବାର ଆମେ ଦେଖିପାରୁଛୁ। ଇସ୍ରାଏଲ ଦେଶକୁ ପୁଣି ଥରେ ସ୍ଥାପନ କରାଇବା, ଜେରୁସାଲେମକୁ ପୁଣି ଥରେ କ୍ୟାପିଟାଲ ଘୋଷଣା କରାଯିବା, ମିଥ୍ୟା ଭାବବାଦୀ ବା ଭଣ୍ଡ ଭାବବାଦୀମାନଙ୍କର ସଂଖ୍ୟା ବଢ଼ି ଚାଲିବା, ନଲେଜ ଆଉ ଟେକ୍ନୋଲୋଜିର ବହୁତ ଡେଭଲପମେଣ୍ଟ ହେବା, ଲଢ଼େଇ ଓ ଯୁଦ୍ଧର ଘୋଷଣା ଶୁଣାଯିବା, ଜାଗା ଜାଗା ମାନଙ୍କରେ ଭୂମିକମ୍ପ ହେବା ଓ ଅକାଳ ପଡ଼ିବା, ୱାନ୍ ୱାର୍ଲଡ ଅର୍ଡର, ଏହି ସବୁ କିଛି ଯାହା ବାଇବେଲରେ ଭବିଷ୍ୟବାଣୀ କରାଯାଇଅଛି। ଆଜି ବି ପାଷ୍ଟରମାନେ ସାରା ଜଗତକୁ ଓ ଭଣ୍ଡ ଖ୍ରୀଷ୍ଟିଆନମାନଙ୍କୁ ଏହି ଚେତନା ଦେଉଛନ୍ତି ଯେ ଆପଣ ପ୍ରସ୍ତୁତ ହୁଅନ୍ତୁ ଓ ସତର୍କ ରୁହନ୍ତୁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଅଛନ୍ତି। ଏବେ ବି ସମୟ ଅଛି। ଆଜି ଆପଣ ନିଜକୁ ସଂସାର ଓ ଶାରୀରିକ ଅଭିଳାଷ ଠାରୁ ଦୂରରେ ରଖନ୍ତୁ, ଆଉ ନିଜ ନିଜକୁ ପବିତ୍ର ଓ ସୁଗ୍ରାହ୍ୟ ବଳି ରୂପେ ପ୍ରଭୁ ଯୀଶୁଙ୍କୁ ଡେଡିକେଟ୍ କରିଦିଅନ୍ତୁ। ପାପ ଓ ଶାରୀରିକ ବାସନା ଠାରୁ ପଶ୍ଚାତାପ କରନ୍ତୁ। ବାଇବେଲରେ ଏହି ଚେତନା ଆମକୁ ବାରମ୍ବାର ଦିଏ ଯେ ଆପଣଙ୍କୁ ସଚେତ ରଖ, ନିଜ ଜୀବନକୁ ପାପରେ, ନିଶାରେ ଓ ଜାଗତିକ ଲୋଭରେ ବର୍ବାଦ କର ନାହିଁ। ଏମିତି ନ ହେଉ କି ଯୀଶୁ ଯେତେବେଳେ ଆସିବେ ଆପଣ ତାଙ୍କୁ ଦେଖି ଲଜ୍ଜା ଅନୁଭବ କରିବେ। କିନ୍ତୁ ବଡ଼ ଦୁଃଖର କଥା ଯେ ଆଜିର ଖ୍ରୀଷ୍ଟିଆନ ମାନେ ବି ଏତେ ଚେତନା ଶୁଣିଲା ପରେ ଜାଗତିକ ଲୋକଙ୍କ ସହ ଖ୍ରୀଷ୍ଟିଆନ ମାନେ ବି ଜାଗତିକ ଜିନିଷ ପଛରେ ଧାଇଁଛନ୍ତି, ସାଂସାରିକ ଭୋଗ ବିଳାସରେ ଛନ୍ଦି ହେଇଛନ୍ତି, ଗେମ୍ରେ ଅଧିକ ସମୟ ବିତାଉଛନ୍ତି, ଟିଭି ଆଉ ଇଣ୍ଟରନେଟ୍ରେ ସମୟ ବର୍ବାଦ କରୁଛନ୍ତି। ଏହି ବିଷୟ ଦର୍ଶାଏ ଯେ ସେମାନଙ୍କର ପରମେଶ୍ୱରଙ୍କ ପ୍ରତି କେତେ ପ୍ରେମ ଅଛି। ବର୍ବାଦ ହେଉଥିବା ସଂସାରରେ ସେମାନେ ସମ୍ପୂର୍ଣ୍ଣ ମଗ୍ନ ଅଛନ୍ତି ଓ ଯେଉଁ ଭୟଙ୍କର ସମୟ ଆସୁଅଛି ସେ ବିଷୟରେ ଟିକେ ହେଲେ ସିରିୟସ୍ ନାହାନ୍ତି। ଆଜି ଖ୍ରୀଷ୍ଟିଆନ ଓ ଜାଗତିକ ଲୋକମାନଙ୍କ ଭିତରେ ଫରକ ଜଣାପଡ଼ିବା କଠିନ ହୋଇଯାଇଛି, କାରଣ ଖ୍ରୀଷ୍ଟିଆନ ଲୋକ ସଂସାର ସହ ପୁରାପୁରି ମିଶି ଯାଇଛନ୍ତି ଆଉ ତାଙ୍କ ଜୀବନ ସଂସାର ଠାରୁ ବିଲକୁଲ ଅଲଗା ନୁହେଁ। ଏମାନଙ୍କୁ ଛାଡ଼ିଦେଲେ କିଛି ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ଏମିତି ଭବିଷ୍ୟବାଣୀ ଓ ଚେତନାବାଣୀକୁ ସ୍ୱୀକାର କରିଛନ୍ତି ଓ ସେମାନେ ଚେଷ୍ଟା କରୁଛନ୍ତି ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ନଷ୍ଟ ହେଉଥିବା ସଂସାରରୁ ଆପଣଙ୍କୁ ଦୂରରେ ରଖିବାକୁ। ସେମାନେ ଟିଭି ଠାରୁ ଦୂର ହେଉଛନ୍ତି ଓ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଉଛନ୍ତି। ସେମାନେ ଇଣ୍ଟରନେଟ୍କୁ କମ୍ ସମୟ ଓ ପ୍ରଭୁଙ୍କୁ ଅଧିକ ସମୟ ଦେଉଛନ୍ତି। ସେମାନଙ୍କ ମନ ସଂସାରରେ ନୁହେଁ ବରଂ ପରମେଶ୍ୱରଙ୍କ ଠାରେ ଦେଇଛନ୍ତି।
ଆଉ ସେମାନଙ୍କ ଫୋକସ୍ କେବଳ ପ୍ରଭୁ ଯୀଶୁଙ୍କୁ ସାକ୍ଷାତ କରିବା। ଆଉ ଆପଣ ମୋ ବନ୍ଧୁ, ମୋ ସାଙ୍ଗ ଯିଏ ମୋତେ ଶୁଣୁଛନ୍ତି, ଆପଣ ଏମିତିକା ଜୀବନଯାପନ କରିପାରିବେନି କି ଗୋଟିଏ ଗୋଡ଼ ଈଶ୍ୱରଙ୍କ ରାଜ୍ୟରେ ଓ ଆଉ ଗୋଟିଏ ଗୋଡ଼ ସଂସାରରେ। ଆମ ପାଇଁ ୱାର୍ଣ୍ଣିଂ ବହୁତ ସ୍ପଷ୍ଟ ଅଟେ, ଯାହା ଲେଖାଯାଇଅଛି ପ୍ରକାଶିତ ବାକ୍ୟ 18 ଅଧ୍ୟାୟ ତାର 4 ପଦରେ। ମୁଁ ଆପଣଙ୍କ ପାଇଁ ପଢ଼ିବା ପାଇଁ ଚାହେଁ। ପରେ ମୁଁ ସ୍ୱର୍ଗରୁ ଆଉ ଗୋଟିଏ ସ୍ୱର ଏହା କହିବାର ଶୁଣିଲି, ହେ ଆମ୍ଭର ଲୋକମାନେ, ତୁମ୍ଭେମାନେ ଯେପରି ତାହାର ପାପର ସହଭାଗୀ ନ ହୁଅ ଓ ତାହାର କ୍ଲେଶର ଅଂଶୀ ନ ହୁଅ, ଏଥି ନିମନ୍ତେ ତାହାଠାରୁ ବାହାରି ଆସ। ଆଉ ହଁ ମୋର ପ୍ରିୟର ବନ୍ଧୁମାନେ, ଏଥିରେ କୌଣସି ମଧ୍ୟ ଭୁଲ କରନ୍ତୁ, କାହିଁକି ନା ଗୋଟିଏ ବହୁତ ବଡ଼ ବରଫର ଚଟ୍ଟାଣ ଆପଣଙ୍କ ଆଗକୁ ଆସିବାକୁ ଯାଉଛି। ବିପଦର ଘଣ୍ଟି ଚାରିଆଡ଼େ ବାଜିଲାଣି, ଆଉ ବହୁତ ଚେତନା ସହପୂର୍ଣ୍ଣ ବାର୍ତ୍ତା ଆପଣଙ୍କୁ ମିଳୁଛି। କ'ଣ ଆପଣ ଏହାକୁ ଶୁଣିପାରୁଛନ୍ତି? କ'ଣ ଆପଣ ଜୀବନର ନୌକାକୁ ଆସିବାକୁ ଚାହୁଁଛନ୍ତି, ନା ପୁଣି ଆପଣ ପୁରା ସଂସାର ସହିତ ଆପଣ ନଷ୍ଟ ହେବାକୁ ଚାହୁଁଛନ୍ତି? ଯେମିତି ଯୀଶୁ କହିଥିଲେ, ମୁଁ ଆପଣଙ୍କ ପାଇଁ ପଢ଼ିବା ପାଇଁ ଚାହେଁ ମାଥ୍ୟୁ ତାର 24 ଅଧ୍ୟାୟ 38 ପଦରୁ 39 ପଦ। ଏହା ଲେଖା ଅଛି, କାରଣ ଜଳପ୍ଳାବନର ପୂର୍ବବର୍ତ୍ତୀ ସମୟରେ ଜାହାଜରେ ନୋହ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଏପରି ଭୋଜନପାନ ଓ ବିବାହ କରିବା ଓ ବିବାହ ଦେବାରେ ପ୍ରବୃତ୍ତ ଥିଲେ। ପୁଣି ଜଳପ୍ଳାବନ ଆସି ସମସ୍ତଙ୍କୁ ଭସାଇ ନ ନେବା ପର୍ଯ୍ୟନ୍ତ ଯେପରି ଜାଣିନଥିଲେ, ମନୁଷ୍ୟପୁତ୍ରଙ୍କର ଆଗମନ ମଧ୍ୟ ସେହିପରି ହେବ।